କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ୍ ଅନ୍ତର୍ଗତ ଟିକିରା ଗ୍ରାମରେ ପଣା ସଂକ୍ରାନ୍ତିଠାରୁ ପାଳିତ ହେଉଛି ଚବିଶ ପ୍ରହର ଅଖଣ୍ଡ ମହାମନ୍ତ୍ର ନାମଯଜ୍ଞ ଏହି ନାମଯଜ୍ଞ ସତର ତାରିଖ ପର୍ଯ୍ୟନ୍ତ ଚାଲି ରହିବ ତେବେ ପଣା ସଂକ୍ରାନ୍ତି ଦିନ ଅଧିବାସ ଥିବାବେଳେ ଯଥା ବିଧିପୂର୍ବକ କଳସ ସ୍ଥାପନ କରି ଅଖଣ୍ଡ ମହାମନ୍ତ୍ର ନାମଯଜ୍ଞ ଚାଲୁ ରହିଅଛି ଏହି ଅନୁଷ୍ଠାନ ଆଜିକୁ ଚାଳିଶ ବର୍ଷ ହେବ ଗ୍ରାମରେ ଥିବା ତିନୋଟି ସାହି ସହିତ ଅଞ୍ଚଳବାସୀଙ୍କ ସହ ମିଶି ଆରମ୍ଭ ହୋଇଛି ଏହି ନାମଯଜ୍ଞରେ ଉଚ୍ଚାରଣ ହେଉଥିବା ମହାମନ୍ତ୍ର ଶୁଣିବା ସହ ସଂକୀର୍ତ୍ତନ ଦେଖିବା ପାଇଁ ହଜାର ହଜାର ଅବାଳ ବୃଦ୍ଧ ବନିତାଙ୍କ ସମେତ ନାନାଦିମୁଖୀ ଲୋକ ସମାଗମ ଦେଖିବାକୁ ମିଳିଛି ସମସ୍ତେ ଆସି ମହାମନ୍ତ୍ର ଶ୍ରବଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି ସେହିପରି ଦୀର୍ଘ ବର୍ଷ ଧରି ଉକ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗ ପାଇଁ ଗ୍ରାମରେ ମହାମନ୍ତ୍ର ନାମଯଜ୍ଞ ଚାଲୁ ରହିଅଛି ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାର ଲକ୍ଷ୍ମୀପସି ମଟୁଆଣି ହଳଦିଆ ସହିତ କେନ୍ଦୁଝର ଜିଲ୍ଲାର ଗଡ଼ିପୋଖରୀ ଏବଂ ଟିକିରା ଉପର ସାହି ଟିକିରା ତଳସାହି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରୁଥିବା ଦେଖିବାକୁ ମିଳିଥିଲା କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉତ୍କଳ ଖବର